ଶବ। କବି ଜଗନ୍ନାଥ ପ୍ରସାଦ ଦାସ। ପଡ଼ିଛି କାହାର ଶବ ମଝି ସଡ଼କରେ, ସେ ପାଖରେ ଲୋକଙ୍କର ଭିଡ଼, ପାଖ କାଟି ଚାଲିଗଲେ କେତେ କିଏ ପାରିଲେନି ଦେଖି, କାହା ପାଦ ରହିଗଲା, କିଏ ଚୁପ୍ ହେଲ ଦେଖି, ପୁଣି କିଏ ଜଣେ ବୁଜିଦେଲା ଆଖି। ସେ ରାସ୍ତାରେ ମନ୍ତ୍ର ପଢ଼ି ଚାଲିଗଲା ଜଣେ, ଫୁଲ ତୋଳେ। ଏ ଶିଶୁ କାହାର? ସେଠାରେ ହସିଲା କିଏ ହାତ ବଢ଼େଇଲା ସମୟକୁ ବନ୍ଦ କରିବାକୁ। ନିର୍ଜନ ରାସ୍ତାରେ ପୁଣି ହଜିଗଲା କାହାର ଚିତ୍କାର। ଆଲୁଅର ଉଜାଣିରେ ସେ ରାସ୍ତାରେ ହଜିଗଲା ଜଣେ, ଆଲୁଅର ଉଜାଣିରେ ସେ ରାସ୍ତାରେ ହଜିଗଲା ଜଣେ। ମନର ଅନେକ ସ୍ୱପ୍ନ ଜାଳି ଦେଇ ଦୀର୍ଘ ନିଶ୍ୱାସରେ କିଏ କହିଲା ଆହା। କିଏ ତାର ଜୀବନକୁ ମାପ କଲା ଜଳୁଥିବା ମହମବତୀରେ, କିଏ ପୁଣି ତାର ରାସ୍ତା ଖୋଜି ନେଲା ଅଧା ଆଲୁଅରେ। ଲୋକ ସବୁ ଚାଲିଗଲେ, ସଡ଼କ ନିଝୁମ ହେଲା, ହସ ଲିଭିଗଲା ଅନନ୍ତ ଶୂନ୍ୟରେ। ପଡ଼ିଛି ତଥାପି ଶବ ମଝି ସଡ଼କରେ। ଲୋକ ସବୁ ଚାଲିଗଲେ, ସଡ଼କ ନିଝୁମ ହେଲା, ହସ ଲିଭିଗଲା ଅନନ୍ତ ଶୂନ୍ୟରେ। ପଡ଼ିଛି ତଥାପି ଶବ ମଝି ସଡ଼କରେ। ମୁଁ ଶୋଇଛି ନିର୍ଜନ ଦ୍ୱୀପରେ, ମୁଁ ଶୋଇଛି ନିର୍ଜନ ଦ୍ୱୀପରେ।